ଖଣି ଉତ୍ତୋଳନ ମାମଲାରେ ସାତ ଜଣଙ୍କୁ ଗିରଫ କଲା ଛେଣ୍ଡିପଦା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଭାଲା ସାହିଠାରେ ଏକ ବେଆଇନ କୋଇଲା ଉତ୍ତୋଳନ ଟ୍ରେଞ୍ଚ ଖୋଲୁଥିବା ବେଳେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଏହାକୁ ରୋକାଯାଇ ସାତ ଜଣଙ୍କୁ ଗିରଫ କରିଛି ଛେଣ୍ଡିପଦା ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଛେଣ୍ଡିପଦା ଥାନା ଅନ୍ତର୍ଗତ ଭାଲା ସାହିର ସୁଶାନ୍ତ ସାହୁ, ସୁବ୍ରତ ସାହୁ, ଅଲେଖ ସାହୁ, ସନ୍ତୋଷ କୁମାର ସାହୁ, ବିନୋଦ ସାହୁ, ଆନନ୍ଦ ସାହୁ, ସୁଶାନ୍ତ ସାହୁ ପ୍ରମୁଖ ମେସିନ ଲଗାଇ 25 ଗାତ ଖୋଳି ବେଆଇନ ଭାବେ କୋଇଲା ଉତ୍ତୋଳନ ପାଇଁ ଉଦ୍ୟମ କରିଥିଲେ। ତେବେ ବେଆଇନ ଭାବେ କୋଇଲା ଚୋରି ଉଦ୍ୟମ ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏହି ସମୟରେ ତାଲଚେର ମାଇନ୍ସର ବରିଷ୍ଠ ଅଧିକାରୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଛେଣ୍ଡିପଦା ଓ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ବେଆଇନ କୋଇଲା ଖାଦନକୁ ରୋକାଯାଇଥିଲା। ପୋଲିସ ପକ୍ଷରୁ ଏହି ଗାତ ଗୁଡିକୁ ନଷ୍ଟ କରାଯାଇଛି ଓ ଅବଶିଷ୍ଟ ଗାତ ଗୁଡିକୁ ନଷ୍ଟ କରିବାକୁ 3 ଦିନ ସମୟ ଲାଗିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଛେଣ୍ଡିପଦା ଥାନା ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।